ବ୍ରହ୍ମପୁରର ପ୍ରସିଦ୍ଧ ଠାକୁରାଣୀଙ୍କ ଯାତ୍ରା 11 ଦିନରେ ପହଞ୍ଚିଛି। ଏ ଅବସରରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ବିଧାୟକ ବିକ୍ରମ କୁମାର ଫଣ୍ଡା ମାଙ୍କୁ ଦର୍ଶନ କରିଥିଲେ। ସେପରି ଭକ୍ତଙ୍କୁ ମନସ୍କାମନା ପୂର୍ଣ୍ଣ ନିମନ୍ତେ ମାନସିକଧାରି ଭକ୍ତଙ୍କ ସମେତ ପଣା ସଂକ୍ରାନ୍ତି ଅବସରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଦୁଇ ବର୍ଷ ପରେ ଅନୁଷ୍ଠିତ ହେଉଥିବା ଯାତ୍ରାରେ ମାଙ୍କୁ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ମଧ୍ୟ ଲାଗି ରହୁଛି। ପ୍ରତିଦିନ ଭୋର 4:30 ସମୟରେ ମାଙ୍କ ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା ଓ ଆରତୀ ପରେ ମା ସାଧାରଣ ଭକ୍ତଙ୍କ ନିମନ୍ତେ ଦର୍ଶନ ଆରମ୍ଭ ହୋଇଥାଏ। ମାଙ୍କ ଘଟ ପରିକ୍ରମା କରିବା ପରେ ଦେଶୀ ବେହେରା ସାହିସ୍ଥିତ ଅସ୍ଥାୟୀ ମଞ୍ଚପଠାରୁ ବାହାରି ରାଜାଗୋଚି ମହୁରୀ ରାଜବାଟୀଠାରେ ରାଜ ପରିବାର ପକ୍ଷକୁ ମା ପୂଜାର୍ଚ୍ଚନା ପରେ ଆରତୀ କରାଯାଇଥିଲା ଏବଂ ପରେ ପୁଣି ଥରେ ଅସ୍ଥାୟୀ ମନ୍ଦିରକୁ ଫେରି ମା ଭକ୍ତଙ୍କୁ ଦର୍ଶନ ଦେଇଥିଲେ ବୋଲି ଯାତ୍ରା ପରିଚାଳକ ସୂଚନା ଦେଇଛନ୍ତି। ମାଙ୍କ କୃପାରୁ ଯାତ୍ରା ଶୃଙ୍ଖଳାର ସହିତ ଚାଲିଛି ଏବଂ ମା ବାପା ଘରକୁ ଆସିଛନ୍ତି ଏବଂ ମାଙ୍କୁ ଦର୍ଶନ କରିବା ପାଇଁ ଆଜି ଲୋକଙ୍କର ସମାଗମ ସବୁବେଳେ ବଢ଼ୁଛି ଏବଂ ବିଶେଷ ଭାବେ ଆଜି ଓଡ଼ିଆ ନୂତନ ବର୍ଷ ଏବଂ ସଂକ୍ରାନ୍ତି ଅବସରରେ ଏବଂ ହନୁମାନ ଜୟନ୍ତୀ ଅବସରରେ ଆଉ ଟିକିଏ ଭିଡ଼ ଅଧିକା ହେଇଛି। ମାଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ବ୍ରହ୍ମପୁର ସହର ଏବଂ ଆଖପାଖ ଅଞ୍ଚଳରୁ ବହୁ ଭକ୍ତ ଆସି ମାଙ୍କୁ ଦର୍ଶନ ଲାଭ କରିଯାଉଛନ୍ତି ଏବଂ ଅତି ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ହେଉଛି। ସେଥିପାଇଁ ମୁଁ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ଧନ୍ୟବାଦ ଦେବି। ଯେଉଁଦିନ ମାଆଙ୍କର ଶୁଭଖୁଣ୍ଟି ଆସିଲା ତାପରେ ମାଆଙ୍କୁ ଯେଉଁଦିନ ଡକରା ଗଲା ଏବଂ ମାଆ ଯେଉଁଦିନ ଆସିଲେ ସେଦିନର ଯେଉଁ ଲୋକଙ୍କ ଭିତରେ ଉତ୍ସାହ ଆଉ ଜନସଂଗ୍ରାମ ଏବଂ ଜନଗହଳି ଏ ଯେଉଁ ଜନସମାଗମ ହୋଇଥିଲା ଏବଂ ଜନଗହଳି ହୋଇଥିଲା ସେଥିରୁ ସ୍ପଷ୍ଟ ବାରି ହେଉଥିଲା ଯେ ଏଥର ଯାତ୍ରା ବହୁତ ଉତ୍ସାହରେ ହେବ ଏବଂ ଲୋକଙ୍କ ମନରେ ବହୁତ ଆନନ୍ଦ ଅଛି ଉତ୍ସାହ ଅଛି ଏବଂ ସେଇଦିନ ମୁଁ ନିଜେ ଦେଖିଛି ସକାଳୁ ଯାଇଥିଲି ଯେ ମାଆଙ୍କର ଯେଉଁ ମୂର୍ତ୍ତି ମାନେ ତାଙ୍କର ଫେସ୍ ଏତେ ସୁନ୍ଦର ଦୁଷ୍ଟୁଲା ଏତେ ଖୁସି ଯେ ମୁଁ ଭାବିଥିଲି ନିଶ୍ଚୟ ହେବ ତା ହିଁ ପ୍ରମାଣିତ ହୋଇଛି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ ସମୟ ଲାଇଭ।